ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଛୋଟିଆ ଟିପ୍ସ ଆପଣମାନଙ୍କୁ କହିବି। ଆଜିକାଲି ପିଲାମାନେ ତ ଟିଭି, ମୋବାଇଲ ନ ଦେଖିଲେ ରହିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କର I problem ଦେଖାଯାଏ। ଆଉ ଡକ୍ଟର ଯେତେ ଗାଜର ଶାଗ ଖାଇବାକୁ ପରାମର୍ଶ ଦେଲେ ମଧ୍ୟ ସେମାନେ ଖାଆନ୍ତି ନାହିଁ। ଯଦି ପିଲାମାନେ ଗାଜର ଖାଇବାକୁ ଭଲ ପାଆନ୍ତି ନାହିଁ, ତାହେଲେ ସେମାନଙ୍କୁ ଗାଜର ହାଲୁଆ କିମ୍ବା ଉପମା କରି ଦିଅନ୍ତୁ, ନିହାତି ଖାଇବେ। କାହିଁକି ନା ମିଠା ତ ସବୁ ପିଲାଙ୍କର ପସନ୍ଦ ହୋଇଥାଏ। ମୋ ଝିଅ ମଧ୍ୟ ଗାଜର ଖାଏ ନାହିଁ। ତରକାରୀରେ ଦେଲେ ମଧ୍ୟ ବାଛିକି ଫୋପାଡ଼ି ଦିଏ। ସାଲାଡ଼ କରିକି ଦେଲେ ମଧ୍ୟ ଖାଏ ନାହିଁ। ସେଥିପାଇଁ ମୁଁ ଭାବିଲି, ମିଠା ତ ତା'ର ପସନ୍ଦ, ତାକୁ ସେଥିପାଇଁ ମଝିରେ ମଝିରେ ଗାଜର ହାଲୁଆ କିମ୍ବା ଏମିତି ଉପମା କରି ଖାଇବାକୁ ଦିଏ ଆଉ ସିଏ ଆରାମସେ ମନ ଖୁସିରେ ଖାଏ। ଆପଣମାନେ ମଧ୍ୟ ଏମିତି ଆପଣଙ୍କ ପିଲାଙ୍କୁ କରିକି ଥରେ ଦିଅନ୍ତୁ ନା, ଦେଖିବେ ସେମାନେ ନିହାତି ଖାଇବେ। ଆଉ ତାଙ୍କର I problem ଥିଲେ ତାଙ୍କ I problem ମଧ୍ୟ ନିହାତି କମିଥାଏ। ମୋ କଥାଟି ଭଲ ଲାଗିଥିଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।